ରାଉରକେଲାରେ ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍ର ଭୂମିପୂଜା ରାଉରକେଲା ବିପିୟୁଟି କ୍ୟାମ୍ପସ୍ ପରିସରରେ ନିର୍ମାଣ ହେବାକୁ ଯାଉଥିବା ବିର୍ସାମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ୍ର ଭୂମିପୂଜା ହୋଇଯାଇଛି ଫଳରେ ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶା ପାଇଁ ଆନ୍ତର୍ଜାତିକ ସ୍ତରରେ ଏକ ନୂଆ ପରିଚୟ ଆଶିବାକୁ ଯାଉଥିବା ଏହି ଐତିହାସିକ କ୍ରୀଡ଼ା ଭିଭିଭୂମିର ନିର୍ମାଣ କାର୍ଯ୍ୟ ଶୁକ୍ରବାରଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱେଣୀ ଏବଂ ଇଡ୍କୋ ରାଉରକେଲା ଡିଭିଜନ ମୁଖ୍ୟ ବିଜୟ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ ଏଠାରେ ଦୁଇହଜାର ତେଇଶ ପୁରୁଷ ହକି ବିଶ୍ୱକପ୍ ଖେଳାଯିବାକୁ ଥିବାରୁ ଏ ଷ୍ଟାଡିୟମ୍କୁ ରେକର୍ଡ ସମୟ ଭିତରେ ନିର୍ମାଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଗତ ଫେବୃୟାରୀ ମାସରେ ରାଉରକେଲାଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଷ୍ଟାଡିୟମ୍ର ଶିଳାନ୍ୟାସ କରି ଏହାକୁ ବିର୍ସାମ୍ରାଙ୍କ ନାମରେ ନାମିତ କରିଥିଲେ ଏଠାରେ ଆନ୍ତର୍ଜାତୀୟ ହକି ଫେଡେରେସନ୍ ମାନର ଆଷ୍ଟ୍ରୋଟର୍ଭ ପଡ଼ିଆ ହେବ ଏକାସଙ୍ଗେ ପ୍ରାୟ କୋଡ଼ିଏ ହଜାର ଦର୍ଶକ ଷ୍ଟାଡିୟମ୍ରେ ବସି ଖେଳ ଉପଭୋଗ କରିପାରିବେ ଏହା ସହିତ ଅଭ୍ୟାସ ପଡ଼ିଆ ଅତ୍ୟାଧୁନିକ ଫିଟ୍ନେସ୍ ସେଣ୍ଟର ଅତ୍ୟାଧୁନିକ ସ୍କୋର୍ଟସ୍ ଲାଇଟ୍ ଏବଂ ପାର୍କିଂ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ ଦୁଇହଜାର ଅଠରରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜକ ହୋଇ ଓଡ଼ିଶା ଆନ୍ତର୍ଜାତୀୟ ସ୍ତରରେ ନୂଆ ପରିଚୟ ସୃଷ୍ଟି କରିଥିଲା ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାରେ କ୍ରୀଡ଼ା ଭିଭିଭୂମିର ବିକାଶ ଲାଗି ଦୂରଦୃଷ୍ଟିର ଏକ ଦୂଢ଼ ପରିପ୍ରକାଶ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ରେ ସଫଳତାର ସହ ଏହି ବିଶ୍ୱକପ୍ ଆୟୋଜିତ ହୋଇଥିଲା ପୁଣି ଦୁଇହଜାର ତେଇଶରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜିତ ଏଥର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ସହ ରାଉରକେଲାରେ ନିର୍ମାଣ ଆରମ୍ଭ ହୋଇଥିବା ବିର୍ସାମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ୍ରେ ଏହାର ମ୍ୟାଚ୍ ଖେଳାଯିବ ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ ଭାବେ ପରିଚିତ ଏହି ଜିଲ୍ଲା ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କୁ ପ୍ରସ୍ତୁତ କରିଛି ସୁନ୍ଦରଗଡ଼ ଆତ୍ମା ଭାବେ ପରିଚିତ ହକିର ପ୍ରସାର ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲାର ଗ୍ରାମାଞ୍ଚଳରେ ହକିର ବିକାଶ ନୂଆ ପିଢ଼ିର ଖେଳାଳିଙ୍କୁ ତାଲିମ ଦେବା ପାଇଁ ସୁନ୍ଦରଗଡ଼ର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଷ୍ଟ୍ରୋଟର୍ଫ ହକି ପଡ଼ିଆ କରାଯାଉଛି